ଏଠିକାର 700 ବର୍ଷ ପୁରୁଣାର ଇଏ ଠାକୁର ଏଠାରେ ପୂଜା ପାଉଛନ୍ତି, ଆଉ ଯେଉଁ ମନ୍ଦିର ନଥିଲା ଏବଂ ବର୍ଷେ ହେବ ଏ ମନ୍ଦିରକୁ ନୂଆ ରୂପ ଦିଆଯାଇଛି, ଏବଂ ଏଠିକାର ଗାଁ ଲୋକମାନଙ୍କର ମୁଖ୍ୟ ପାଖାପାଖି ଯଦି କହିବା ଆମେ ଅଞ୍ଚଳର ମୁଖ୍ୟ ମନ୍ଦିର କହିଲେ ଏଇ ରାଧାକୃଷ୍ଣ ମନ୍ଦିର। ଆଉ ଏଠାକାର ସମସ୍ତେ ଲୋକମାନେ ଦେଖୁଛନ୍ତି ଏବଂ ଯେଉଁ ବିଭିନ୍ନ ତାଙ୍କର ଆରାଧ୍ୟ ଦେବତା କୁହାଯାଉଛି ଏବଂ ସମସ୍ତେ ପୂଜା ଅର୍ଚ୍ଚନା ଏଠି ହୁଏ। ଗତକାଲି ଠାକୁରଙ୍କର ଯାଇଛି ବାର୍ଷିକ ଉତ୍ସବ, ଆପଣ ଦେଖୁଛନ୍ତି ଇଏ ହେଉଛନ୍ତି ସେ ରାଧାକୃଷ୍ଣ ମନ୍ଦିର। ଏଠି ଦେଖିବା ଇଏ ହେଉଛି ମନ୍ଦିରକୁ ପ୍ରବେଶ କରୁ କରୁ ଆପଣ ସଙ୍କଟ ମୋଚନ ବା ମହାବୀରଙ୍କ ମନ୍ଦିର ଆପଣ ଦେଖିବାକୁ ପାଇବେ। ଇଏ ହେଉଛନ୍ତି ସଙ୍କଟ ମୋଚନ ବା ମହାବୀରଙ୍କ ମନ୍ଦିର, ଏବଂ ତାପରେ ପରେ ଆପଣ ଦେଖୁଛନ୍ତି ଏଠି ଆମେ ଯିବା ଏବଂ ଅନ୍ୟାନ୍ୟ ଯେଉଁ ଅଛନ୍ତି ସବୁ ଦେବାଦେବୀ ତାଙ୍କର ମଧ୍ୟ ଆମେ ଦେଖିବା। ଭକ୍ତମାନେ ଯେଉଁମାନେ ଏଠିକାର ଅଛନ୍ତି ତାଙ୍କର ମଧ୍ୟ ପ୍ରତିଜ୍ଞା ନୁହଁ। ତା ସହିତ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ କାର୍ଯ୍ୟକ୍ରମ ରହିଛି ଯେ କି ମଙ୍ଗଳ ଆଳତି, ଯେଉଁ ମଙ୍ଗଳ ଆଳତି ଦିବ୍ୟ ଦର୍ଶନ ପାଇଁ ଭକ୍ତମାନେ ସମସ୍ତେ ଅପେକ୍ଷା କରିଥାନ୍ତି, ଏବଂ ସମସ୍ତେ ମନ୍ଦିରକୁ ନ ଆସିଲେ ମଧ୍ୟ ଆମର ଏ ଅର୍ଗସର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାଧ୍ୟମରେ ମଙ୍ଗଳ ଆଳତି ଦିବ୍ୟ ଦର୍ଶନ କରି ଠାକୁରଙ୍କର କୃପା ଲାଭ କରିଥାନ୍ତି। ଆପଣ ଦେଖୁଛନ୍ତି ଇଏ ହେଉଛନ୍ତି ସେଇ ଯେଉଁ ରାଧାକୃଷ୍ଣଙ୍କ ମନ୍ଦିର କଥା କହୁଥିଲି, ଏବଂ ଇଏ ଏ ଯେଉଁ ଆପଣ ଯେଉଁ ଚିତ୍ର ଦେଖେଇବି ବା ଯେଉଁ ମୂର୍ତ୍ତି ଆପଣଙ୍କୁ ଦେଖେଇବି, କୁହାଯାଉଛି ଇଏ ପାଖାପାଖି 700 ବର୍ଷ ତଳର ଇଏ ହେଉଛି ସେଇ ମନ୍ଦିର ମାନେ ଯେଉଁ ମୂର୍ତ୍ତି, ଏବଂ ଏଠାରେ ରାଧାକୃଷ୍ଣ ଏଠାରେ ପୂଜା ପାଉଛନ୍ତି। ତା'ସହିତ ଆପଣ ଦେଖୁଛନ୍ତି କି ସୁନ୍ଦର ଦୃଶ୍ୟ ଆପଣମାନେ ଏଇଠୁ ଦେଖିପାରୁଥିବେ, ପାଖର ଯେଉଁ ରାଧାକୃଷ୍ଣଙ୍କର ମୂର୍ତ୍ତି ରହିଛି, ତା ସହିତ ଆପଣ ଦେଖୁଛନ୍ତି ରୂପାର ଚାନ୍ଦୁଆ ରହିଛି, ମୁକୁଟ ଯେଉଁ ରହିଛି ଯାହା କୁହାଯାଉଛି ତାହା ରହିଛି। ଏବଂ ବର୍ତ୍ତମାନ କିଛି ସମୟ ପରେ ଏଇ ମଙ୍ଗଳ ଆଳତି କାର୍ଯ୍ୟକ୍ରମ ଆରମ୍ଭ ହେବ, ଯେଉଁ ଦର୍ଶନ କରିବା ପାଇଁ ମଧ୍ୟ ଏଠିକାର ଲୋକମାନେ ଅଛନ୍ତି ଏବଂ ଭକ୍ତମାନେ ଅଛନ୍ତି। ଆମେ ପ୍ରଥମେ ଟିକେ ଯେଉଁ ମନ୍ଦିର ଯେଉଁ ଇଏ କରୁଛନ୍ତି ତାଙ୍କ ସହିତ ଟିକେ ଆଲୋଚନା କରିବା। ଆଜ୍ଞା କ'ଣ କହିବେ ଯେ କୁହାଯାଉଛି ପାଖାପାଖି 700 ବର୍ଷ ପୁରୁଣା ଇଏ ମୂର୍ତ୍ତି, କେବେ ଏ ବର୍ଷେ ହେଲା ଏ ମନ୍ଦିରକୁ ନୂଆ ରୂପ ଦିଆଯାଇଛି, କ'ଣ କେମିତି ଏଠିକାର ହେବ? ନୂଆ ରୂପ ଦିଆଯାଇଛି ନୁହେଁ, ମାନେ ମନ୍ଦିର ରିନୋଭେସନ୍ କରାଗଲା, କିନ୍ତୁ ଏ ଆମର 700 ବର୍ଷ ଯେ ପୁରୁଣା ମନ୍ଦିର ଆମର ଯେ ଆଦି ଘର ଆମେ ଏଠି ନୀଳଗିରି ରଜାର ଗୁରୁ ହେଇକି ଆସିଲୁ, ନୀଳଗିରି ରଜାର ରାଜଗୁରୁ ଆମେ, ସେନେ ଏ ଗୁରୁ ପରିବାରରେ ରହିକି ଆମର ଆରାଧ୍ୟ ଏଇ ଯେ ଠାକୁର ବର୍ତ୍ତମାନ ଏଠି ବିରାଜମାନ ଅଛନ୍ତି, ସେ ହେଉଛନ୍ତି ଆରାଧ୍ୟ ଆମର କୁଳ ଦେବତା ରାଧାରାସ ବିହାରୀ, ସିଏ ଆମର ଗୋପୀବଲ୍ଲପୁରରୁ ଆସିକି ଏଠି ଆମେ ତାଙ୍କୁ ରଖିଛି ରାଜ ରଜା ଆମକୁ ଏଠି ରାଜଗୁରୁ, ଯେହେତୁ ଆମେ ଗୁରୁ ପରିବାର ରଜାଙ୍କର ଗୁରୁ ହେଇ ଆମେ ରହିବା ପରେ ଏଠି ସେ ଠାକୁରଙ୍କ ପାଇଁ ସେ ଆମକୁ କିଛି ପାଖାଖରେ ଆମେ ଦେଖିଛୁ ପାଖାପାଖି ବାଲେଶ୍ୱର ସହରଟା ଦେଖିବା ଯେ କ୍ଷୀରଚୋର ଗୋପୀନାଥ ଛାଡ଼ିଦେଲେ ଏ ଚଣ୍ଡିପୁର ଗାଁ ପାଖରେ ଟିକେ 12-15 କିଲୋମିଟର ରାସ୍ତା ଭିତରେ ପାଖାଖିର ଆଉ ସେମିତି ଠାକୁରାଣୀ ନାହାନ୍ତି ବା ଠାକୁର ବେଶୀ ଭଲ ନାହାନ୍ତି, କେବଳ ଇଏ କ୍ଷୀରଚୋରା ଗୋପୀନାଥ ଆଉ ଆମ ଏ ମନ୍ଦିର ଗୋଟେ ଏଇ ରାସବିହାରୀ ରାଧାରାଣୀ ଇଏ ହେଉଛନ୍ତି ଆମର ଗୋଟିଏ ସମ୍ପ୍ରଦାୟ ଗୋଟିଏ ପରିବାରର କଥା, କାହିଁକିନା କ୍ଷୀରଚୋରା ମନ୍ଦିରରେ ଯିଏ ପୁରୋଧା ରହିଛନ୍ତି ସିଏ ଆମରି ପରିବାର ଆମରି ଭାଇ, ସେଥିପାଇଁ ସେଠି ଆମର ଯିଏ ଗୁରୁଦେବ ଆମର ଶିକାନନ୍ଦ ପ୍ରଭୁ ଯିଏ ଆମର ପ୍ରଥମ ଆମ ବଂଶର ସିଏ ସେଇଠି ଲୀନ ହେଇଥିଲେ କ୍ଷୀରଚୋରାଙ୍କ ଦେହରେ, ସେଇଥିପାଇଁ ସେଇ ତାଙ୍କରି ରକ୍ତ ଆମରି ପରିବାର ସେଇ ରସିକାନନ୍ଦ ପ୍ରଭୁଙ୍କର ଯାହାର କଠଉ ସେଠି ପୂଜା ହେଉଛି କ୍ଷୀରଚୋରା ମନ୍ଦିରରେ ସେଇ ପରିବାରର ବଂଶ ହେଉଛି ଆମେ। ମହିମା କ'ଣ କେମିତି ଆମେ ଦେଖୁଛୁ ଏତେ ସୁନ୍ଦର ମୂର୍ତ୍ତି ଯେଉଁ ଯୁଗଳ ମୂର୍ତ୍ତି ରହିଛି, ଆଜ୍ଞା କେମିତି ଗୋଟେ ମନ୍ଦିରରେ ସକାଳୁ ଜଣେ ଆସିବେ କ'ଣ କେମିତି ଭାବ ଆପେ ଆପେ ଯୋଡ଼ି ହେଇଯାଏ ଭାବ, ମାନେ ଆମେ ଯେହେତୁ ଏଇ ପରିବାରରେ ଆମେ ଆଜି ନୁହଁ ଆଜି 700 ବର୍ଷ ତଳୁ ଆମ ବଂଶ ପରମ୍ପରା ଯିଏ 7-8 ପୁରୁଷ 9 ପୁରୁଷ 10 ଆଜକୁ 15 ପୁରୁଷ ହେଇଗଲା ଆମର ଏଇ ମହନ୍ତ ପରିବାରରେ ଆମେ ସମସ୍ତେ ଏଇଠି ଆଜକୁ 10-20 ଘର ଏଠି ରହିଛୁ, ଆମର ଏକ ଗୋଟେ ଏକାନ୍ନବର୍ତ୍ତୀ ଭଳି ଗୋଟେ ଗୋଟେ ପରିବାର ଆମେ ଯିଏ ଯେତେ ଦୂରାନ୍ତର ରହିଥିଲେ ବି କିନ୍ତୁ ଆମେ ଏଇ କୌଳିକ ଜିନିଷଟାକୁ ଆମେ ଛାଡ଼ିକି ରହିନୁ, ଯେଉଁଥିପାଇଁ ଆଜି ଆପଣ ଯିଏ ଦେଖୁଛନ୍ତି ମନ୍ଦିର ସମସ୍ତେ ଯିଏ ଯେତେ ଦୂରାନ୍ତରେ ରହିଲେ ବି ଏ ମନ୍ଦିର ପ୍ରତି ସମସ୍ତଙ୍କ ଅନୁକମ୍ପା ଏସବୁ ରିନୋଭେସନ୍ କରିକି ସମସ୍ତେ ଆମେ ମନ୍ଦିର ଭିତରକୁ ପଶି ଆସୁଆସ ଗୋଟେ ଅଲଗା ପ୍ରକାର ଭାବ ତିଆରି ହେଉଛି, ଯେଉଁଭଳିଆ ମୂର୍ତ୍ତି ରହିଛି ବା 700 ବର୍ଷ ପୁରୁଣା ମୂର୍ତ୍ତିକୁ ଦର୍ଶନ କରିବା ଏବଂ ମନ୍ଦିରର ଭିତରକୁ ପହଞ୍ଚିଗଲେ କେମିତି କ'ଣ ଭାବନା ଆସିବ? ଦେଖନ୍ତୁ ଏ ତ ସାଧାରଣ କଥା ଯେ ଆମେ ଘରେ ରହିବା ଆଉ ମନ୍ଦିର ଭିତରେ, ମନ୍ଦିରକୁ ପଶିଲା ବେଳେ ମନ୍ଦିର ଚିନ୍ତାଧାରାଟା ଆମ ଘର ଭିତରେ ରହି ଏଇଟା ହେଉଛି ପ୍ରଥମ ଅନୁଭୂତି, ଯେହେତୁ ଆମେ ଘର ପାରମ୍ପରିକ ଜିନିଷ ଘର ସଂସାର ଭିତରେ ରହି ଯେତେବେଳେ ମନ୍ଦିର ପ୍ରଥମେ ପଶୁ
ମନ୍ଦିରରେ ପଶୁ ନିଶ୍ଚିତ ଘଣ୍ଟାଟେ ବାଜିଲା ପରେ ଆମର ସବୁକିଛି ଚିନ୍ତନଟା ପଳେଇଯାଏ। ସେଥିପାଇଁ କେବଳ ଆରାଧ୍ୟ ପ୍ରଭୁଙ୍କୁ, ଯେଉଁ ମନ୍ଦିର ବି ଆମେ ଯେଉଁଠି ଯାଉ ସେଠି ଆଗେ ପ୍ରଥମେ ଘଣ୍ଟାଟା ବଜେଇକି ଆମେ ଯେତେବେଳେ ଯାଉ ସେତେବେଳେ ଆଉ ତ କୌଣସି ଚିନ୍ତା ରହେନି, କେବଳ ଆରାଧ୍ୟଙ୍କ ଚିନ୍ତା ରହେ। ସେଥିପାଇଁ ଯେହେତୁ ଆମ ଏଇ ଗୁରୁ କୁଳଗୁରୁ କୁଳ ଦେବତା ଆମର, ସେଥିପାଇଁ ଆମେ ପ୍ରତ୍ୟେକ ନିତ୍ୟ ନିୟମିତ ଯେ କେବଳ ଠାକୁରଙ୍କୁ ହିଁ ସେବାରେ ନିୟମିତ ରହି ଠାକୁରଙ୍କ ସେବା ହିଁ ରଖୁ।